ନମସ୍କାର ନ୍ୟୁଜ୍ ରୁମ୍ ଲାଇଭକୁ ସ୍ୱାଗତ କରୁଛୁ। ମାସ୍କ ଏବଂ ହେଲମେଟ୍ ଚେକିଂ କରୁଥିବା ସମୟରେ ପୋଲିସର ଜୁଲମ ଦେଖିବାକୁ ମିଳିଛି। ତେବେ କନଷ୍ଟେବଳଙ୍କ ଠେଙ୍ଗା ମାଡ଼ରେ ଜଣେ ଯୁବକ ଗୁରୁତର ହୋଇଥିବା ଯାହା ସୂଚନା ରହିଛି। ତେବେ ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦାରେ। ଗୁରୁତର ଯୁବକ ଜଣକ ହେଉଛନ୍ତି ସିପୁ ଦାସ ବୋଲି ଯାହା ସୂଚନା ରହିଛି। ତେବେ ମେଡିସିନ୍ ଆଣିବାକୁ ଦୋକାନକୁ ଯାଉଥିବା ସମୟରେ ପୋଲିସର ଆକ୍ରୋଶର ଶିକାର ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ କନଷ୍ଟେବଳ ଜଣକ ଠେଙ୍ଗା ମାଡ଼ରେ ଯୁବକଙ୍କର ଯଦି କହିବା ତାଙ୍କ ଅବସ୍ଥା ଗୁରୁତର ହୋଇଥିବା ଯାହା ସୂଚନା ରହିଛି। କାଲି ନୁହେଁ ପରଦିନ ହେଉଛି ଦିନ ଦଶଟା ବେଳେ ତ ତୈଳ ଝାଡ଼ା ମୋତେ ହେଉଥିଲା। ମେଡ଼ିସିନ ନେବା ପାଇଁ ଯାଇଥିଲି ଷ୍ଟେସନ ବଜାର, ତ ପଇସା ନେବା ପାଇଁ ଭୁଲି ଯାଇଥିଲି। ତାପରେ ମେଡ଼ିସିନ ଷ୍ଟୋର ଯାଇକି ଦେଖିଲି ତ ପଇସା ନାହିଁ, ତା ରିଟର୍ନ କରିକୁ ବୋଲି ପଇସା ଆଣିବା ପାଇଁ। ତ ସେତେବେଳେ ଚେକିଂ ହେଉଥିଲା, ପୋଲିସ ଚେକିଂ ଯେତେବେଳେ ହେଉଥିଲା ତ ମୁଁ ଦେଖିଲି ସାର୍ ଆଉ ଠିଆ ହେଇଛନ୍ତି ପୋଲିସ ସାର୍ ମାନେ, ତ ତାଙ୍କ ସାଇଡ଼୍ରେ ଯାଇକି ଗାଡ଼ିଟା ନଗଉଥିଲି। ତ ସେଇ ଟାଇମ୍ରେ ସେମାନେ ବାଟଟା ବୁଲେଇ ଦେଇଛନ୍ତି, ତ ଆଖିରେ ବାଟଟା ବାଜିଲା ଯେତେ ବ୍ଲଡ଼୍ଗା ଦେଖିଲି ହାତରେ ଏମିତି ନେଇକି ଦେଖିଲି ଯେତେବେଳେ ତାର ମୁଁ ଦେଖିଲି ବ୍ଲଡ଼୍ଗା, ତାର କହିଲେ ଆଉ ଫାଇନ୍ ଫାଇନ୍ କିଛି ଦେଇତେ ହବ ନା ଆଉ ତୁମେ ଘରକୁ ପଳେଇ ଯାଅ ବୋଲି। ଦେଖନ୍ତୁ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ପୋଲିସ କେବେ ଜାଣିଶୁଣି ଏ ଘଟଣା କରେ ନାହିଁ। ଯେଉଁ ମାନେ କନେଷ୍ଟବଳ ବା ଯେଉଁ ମାନେ ଡ୍ୟୁଟିରେ ଥିଲେ ଅଫିସର ଥିଲେ ତାଙ୍କୁ ଆମେ ଇନକ୍ୱାରି କରିକି ଏସ୍ପି ମହୋଦୟଙ୍କୁ ଆମେ ରିପୋର୍ଟ ସବମିଟ୍ କରିଛୁ, ଏବଂ ଏଇଟା ଯାହାର ବି ଆମର ଲୋକର ଯଦି ଭୁଲ ହେବ ତା ଏଗେନଷ୍ଟ ଆମେ ନିଶ୍ଚିନ୍ତ ଭାବରେ ଏସ୍ପି ମହୋଦୟ ଯାହା ଆକ୍ସନ୍ କରିବେ, ଏବଂ ସେ ଲୋକ ଯଦି ଆମକୁ ରିପୋର୍ଟ ବି ଦିଅନ୍ତି ଆମେ ତାଙ୍କ ଏଗେନଷ୍ଟରେ ବି କେସ୍ ବି କରିବୁ। ତେବେ ସମ୍ପର୍କିତ ଅଧିକ ଆଲୋଚନା କରିବା ଆମ ସହିତ ବାରିପଦାରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ରଞ୍ଜନ ଦାସ। ରଞ୍ଜନ, ପ୍ରଥମେ ତ ମୁଁ ଜାଣିବା ପାଇଁ ଚାହିଁବି ଘଟଣା କ'ଣ ଥିଲା ସେ ସମ୍ପର୍କିତ ଆପଣ ସୂଚନା ଦେବେ, କିନ୍ତୁ ପ୍ରଥମେ ଜାଣିବା ପାଇଁ ଚାହିଁବି କି ଯେଉଁ ଗୁରୁତର ଯୁବକ ଜଣଙ୍କ ତାଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି। ଦେଖନ୍ତୁ ବିସ୍ମୟ, ଗୋଟିଏ କଥା କହି ରଖୁଛି ଯେ ଯେଉଁ ଗୁରୁତର ଆଘାତ ପାଇଛନ୍ତି, ଯେଉଁ ଆଖିରେ ତାଙ୍କର ଗୁରୁତର ଅବସ୍ଥାରେ ଯେଉଁ ତାଙ୍କ ମାଡ଼ ବାଜିଛି ଏବଂ ଆଖିଟି ସମ୍ପୂର୍ଣ୍ଣ ଭାବରେ ଫୁଲି ଯାଇଛି, ତାଙ୍କ କହିବା ଅନୁସାରେ ଆଖିରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କିଛି ଦେଖାଯାଉନାହିଁ। ସେ ଡାକ୍ତରଙ୍କ ସହିତ ମଧ୍ୟ ପରାମର୍ଶ କରିଛନ୍ତି ଏବଂ ଡାକ୍ତର ତାଙ୍କୁ କହୁଛନ୍ତି ଯେ ଯେଉଁ ଫୁଲା ଅଛି ସେ ଆଖିର ଫୁଲା ନ କମିଲା ପର୍ଯ୍ୟନ୍ତ ତା ଭିତରେ କ'ଣ ହେଇଛି କ'ଣ ନାହିଁ ଜଣାପଡ଼ିବ ନାହିଁ। ତେବେ ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ବାରିପଦାରେ ମଧ୍ୟ ରହିଛନ୍ତି। ତେବେ ଗୋଟିଏ କଥା କୁହାଯାଇପାରେ, ଯେଉଁ ଘଟଣା ସମ୍ପର୍କରେ କଥା କୁହାଯାଇପାରେ, ଯେଉଁ ଘଟଣାଟି ଘଟିଛି ଇଏ ମଙ୍ଗଳବାର ଦିନ, ଯେଉଁ 27 ତାରିଖ ଦିନ, ଇଏ ଦିନ 10ଟା ବେଳର ଘଟଣା। ସେ ସିପୁ ଦାସ ନାମକ ଯେଉଁ ଯୁବକ ଜଣକ ଥିଲେ, ସେ ଯୁବକ ଜଣକ ବାହାରେ ଚାକିରି କରୁଥିଲେ, ରାଜ୍ୟ ବାହାରେ ଦାଦନ ଶ୍ରମିକ ଭାବରେ କାମ କରୁଥିଲେ। ତେବେ ଯେଉଁ ଲକଡାଉନ୍ ପଡ଼ିଛି ଏ ଲକଡାଉନ୍ ସମୟରେ ସେ ଘରକୁ ଆସିଥିଲେ ଏବଂ ଘରେ ମଧ୍ୟ ରହିଛନ୍ତି, କାମଦାମର ଅଭାବ ରହିଛି। ତାଙ୍କ ବାପା ଜଣେ ହେଉଛନ୍ତି ଦିନ ମଜୁରିଆ, ଯିଏକି ଦିନେ ନ ଖଟିଲେ ତାଙ୍କ ଘର ସଂସାର ନ ଚଳେ, ଏମିତି ଅବସ୍ଥାରେ ତାଙ୍କର ଦିନ କଟେ। ତେବେ ଗୋଟିଏ ପକ୍ଷରେ କୁହାଯାଇପାରେ ଯେଉଁ ସିପୁ ଦାସଙ୍କର ଯେଉଁ ଥିଲା ତାଙ୍କୁ ତରଳ ଝାଡ଼ା ସେଦିନ ହୋଇଥିଲା ଏବଂ ତରଳ ଝାଡ଼ା ପାଇଁ ସେ ମେଡ଼ିସିନ ନେବାକୁ ତାଙ୍କର ଘର ହେଉଛି ଯେଉଁ ବାରିପଦା ୱାର୍ଡ ନମ୍ବର 25 ଯେଉଁ ଛାଞ୍ଚ ଅଞ୍ଚଳରେ ତାଙ୍କ ଘର। ତେବେ ସେଠାରୁ ସିଏ କୌଣସି ସାଙ୍ଗସାଥିର ଗୋଟିଏ ମୋଟରସାଇକେଲଟେ ମାଗି ମେଡ଼ିସିନ ନେବାକୁ ଆସିଥିଲେ ଏବଂ ମେଡ଼ିସିନ ଦୋକାନରେ ପହଞ୍ଚି ଯେତେବେଳେ ତାଙ୍କ ପକେଟରେ ହାତ ମାରନ୍ତି ପଇସା ନଥିଲା, ତେଣୁ ସିଏ କ'ଣ କଲେ କି ସେ ଘରକୁ ଘୁରି ଯାଇଥିଲେ ଏବଂ ପଇସା ଆଣିବା ପାଇଁ ଯାଉଥିଲେ। ସେହି ସମୟରେ ବାରିପଦା ଯେଉଁ ଅଛି ବାରିପଦା ପାଲବଣି ଅଞ୍ଚଳରେ ପୋଲିସର ସେତେବେଳକୁ ଆରମ୍ଭ ହୋଇଯାଇଥିଲା, ଯେଉଁ ଚେକିଂ ଆରମ୍ଭ ହୋଇଯାଇଥିଲା, ମାସ୍କ ଏବଂ ହେଲମେଟ୍ର ଚେକିଂ ଆରମ୍ଭ କରିସାରିଥିଲେ। ତେବେ ଯୁବକ ଜଣକ ଯେହେତୁ ତାଙ୍କ ମୁଣ୍ଡରେ ହେଲମେଟ୍ଟି ନଥିଲା, ତେଣୁ ସିଏ ସାଇଡ଼୍ କରିବେ ତାଙ୍କୁ ଯେତେବେଳେ ପୋଲିସଟି ଠିଆ କଲା, ସେତେବେଳେ ସିଏ ମୋଟରସାଇକେଲଟିକୁ ରାସ୍ତା ମଝିରେ ନ ରଖି ସାଇଡ଼୍କୁ ନେବାକୁ ଚେଷ୍ଟା କରିଥିଲେ। ତେବେ ସେହି ସମୟରେ ଯେଉଁ ଜଣେ କନେଷ୍ଟବଳ ସେଠାରେ ଜଣେ ଯେଉଁ କାର୍ଯ୍ୟରତ କନେଷ୍ଟବଳ ଥିଲେ ତାଙ୍କର ଯେଉଁ ଲାଠି ପ୍ରହାର ତାଙ୍କୁ ବାଡ଼ିବା ପାଇଁ ଉଦ୍ୟକ୍ତ ହୋଇଥିଲେ, ସେହି ସମୟରେ ତାଙ୍କ ଲାଠିଟି ତାଙ୍କ ମୁଣ୍ଡରେ ନ ବାଜି କିମ୍ବା ଦେହରେ ନ ବାଜି ତାଙ୍କ ଆଖିରେ ଡାଇରେକ୍ଟ ସିଧାସଳଖ ବାଜିଥିଲା ଏବଂ ଆଖିରୁ ତୁରନ୍ତ ତାଙ୍କ ଆଖିରୁ ରକ୍ତସ୍ରାବ ହେବାର ମଧ୍ୟ ନଜର କରିଥିଲେ ସିଏ। ତେବେ ସାଙ୍ଗେ ସାଙ୍ଗେ କନେଷ୍ଟବଳ ଏବଂ ପୋଲିସ ଉପସ୍ଥିତ ପୋଲିସ ଯେଉଁମାନେ ଥିଲେ ସମସ୍ତଙ୍କର ନଜରରେ ତାଙ୍କୁ ତୁରନ୍ତ ଛାଡ଼ି ଦିଆଯାଇଥିଲା, ଯାହାକି ଗୋଟିଏ ପକ୍ଷରେ କୁହାଯାଇପାରେ ଅମାନବିକତା ଗୋଟେ କାର୍ଯ୍ୟ ମଧ୍ୟ କୁହାଯାଇପାରେ। ତାଙ୍କୁ ଟ୍ରିଟମେଣ୍ଟ କରିବା ବାବଦରେ କିମ୍ବା ତାଙ୍କୁ କୌଣସି ଡାକ୍ତରଖାନା ନେବା ବାବଦରେ ତାଙ୍କୁ ତୁରନ୍ତ କହିଥିଲେ ଯେ ପଳେଇଯାଅ, ଘରକୁ ପଳେଇଯାଅ, ତୁମକୁ ଆଉ ଫାଇନ୍ ଫାଇନ୍ ଦେବାକୁ ହେବନି, ପଳେଇଯାଅ। ତେବେ ଗୋଟିଏ ପକ୍ଷରେ କୁହାଯାଇପାରେ ପୋଲିସର ମାତ୍ରାଧିକ ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛି, ଯେଉଁ କନେଷ୍ଟବଳଟିଏ ଯିଏ ବି ଠେଙ୍ଗା ମାଡ଼ ଦେଖାଉଛି କିମ୍ବା କ'ଣ ଦେଖାଉଛି, ତାକୁ କେମିତି ଭାବରେ ଯେଉଁ ଉଚ୍ଚ ପଦାଧିକାରୀ ସେଠାରେ ମଧ୍ୟ ରହୁଛନ୍ତି ତାଙ୍କ ସାମ୍ନାରେ ଜଣେ କନେଷ୍ଟବଳ ପିଟିବା ଏବଂ ଆଖିରୁ ରକ୍ତ ବାହାରିଲା ପରେ ପୋଲିସ ତାଙ୍କୁ କୌଣସି ହସ୍ପିଟାଲକୁ ନ ନେଇ କେମିତି ଭାବରେ ତାଙ୍କୁ ଛାଡ଼ିଦେବା, ଇଏ ଗୋଟେ ବଡ଼ ଦୁର୍ଭାଗ୍ୟଜନକ କଥା। ବିସ୍ମୟ,
ରଞ୍ଜନ, ସବୁଠାରୁ ବଡ କଥା ହେଉଛି ବାରମ୍ବାର ଏଭଳି ଘଟଣା ଘଟୁଛି, ଆମେ କେବଳ କହିପାରିବାନି କି ବାରିପଦାରେ କେବଳ ଏଭଳି ଘଟଣା ଘଟୁଛି, କାହିଁକି ନା ଆମେ ପୂର୍ବରୁ ମଧ୍ୟ ସମସ୍ତେ ଜାଣିଛେ କି ପୁରୀର ଜଣେ ଯୁବକଙ୍କୁ ମଧ୍ୟ ଏଭଳି ମାସ୍କ ଚେକିଂ ବେଳେ ଯଦି କହିବା କି ପୋଲିସର ଜୁଲମ ଦେଖିବାକୁ ମିଳିଥିଲା, ଯଦି କହିବା ସମାନ ଘଟଣା ମଧ୍ୟ କଟକରେ ଜଣେ ମହିଳାଙ୍କୁ ମଧ୍ୟ ସେହିଭଳି ଭାବରେ ପୋଲିସର ଜୁଲମ ଦେଖିବାକୁ ମିଳିଲା। ବାରମ୍ବାର ଏଭଳି ଘଟଣା ଘଟୁଛି, ପୋଲିସର କ'ଣ ଆବଶ୍ୟକତା ରହିଛି, ପୋଲିସ କାହିଁକି ବାରମ୍ବାର ଏଭଳି ତାର ଜୁଲମ ଦେଖିବାକୁ ମିଳୁଛି? ଦେଖନ୍ତୁ ବିସ୍ମୟ, ଗୋଟିଏ ପକ୍ଷରେ ନିଶ୍ଚିତ ପକ୍ଷେ କୁହାଯାଇ ପାରେ ଏହା କେବଳ ବାରିପଦା ମୟୂରଭଞ୍ଜର ଘଟଣା ନୁହେଁ, ଏମିତି ଘଟଣା ଆଗରୁ ମଧ୍ୟ ଆମେ ବାରମ୍ବାର ମଧ୍ୟ ଆମ ପରଦାରେ ମଧ୍ୟ ଦେଖାଇଛୁ, ଯାହାକି କୁହାଯାଇ ପାରେ ଝାରସୁଗୁଡ଼ା କଥା କୁହାଯାଉ, ପୁରୀ କଥା କୁହାଯାଉ, କଟକର କଥା କୁହାଯାଉ, ପୋଲିସ ବିଭିନ୍ନ ସମୟରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଯାହାକି ଜଣାପଡ଼ୁଛି ଯେ ଲକଡାଉନ ସମୟରେ ପୋଲିସର ଯେଉଁ କାର୍ଯ୍ୟଦକ୍ଷତା କଥା କୁହାଯାଇ ପାରେ, ପୋଲିସର ଯେଉଁ ବଳ କଥା କୁହାଯାଇ ପାରେ, ପୋଲିସ ଅଧିକା କ୍ରିୟାନୁଷ୍ଠାନ ହେବାରେ ସଫଳ ହୋଇଯାଉଛି, କିମ୍ବା ସିଏ ଅଧିକ ମାନେ କାର୍ଯ୍ୟ କରିବାର ବେଶୀ ଆଗଭର ହୋଇପଡ଼ୁଛନ୍ତି, ଯାହାକି ଗୋଟିଏ ସାଧାରଣ ଲୋକଙ୍କର ଜୀବନଯାପନ ଏବଂ ଜୀବିକା ଉପରେ ମଧ୍ୟ ତା ପ୍ରଭାବ ପଡ଼ୁଛି। ତେବେ ଗୋଟିଏ ପକ୍ଷରେ ଆମେ ମଧ୍ୟ କହିପାରିବା ଯେ ବର୍ତ୍ତମାନର ଯେଉଁ ପୋଲିସର ଜୁଲୁମ ଅଛି, ପୋଲିସ ଏକପାକ୍ଷିଆ ଭାବରେ କାମ କରୁଛି, ଯାହାକି ସାଧାରଣ ମଣିଷ ପ୍ରତି ମଧ୍ୟ ବେଳେବେଳେ ଏହା ଦେଖିବାକୁ ମିଳୁଛି। ବିସ୍ମି ରଞ୍ଜନ, ଆଉ ଗୋଟିଏ କଥା, ଯେତେବେଳେ ଏସ୍ପି ମଧ୍ୟ କହିଛନ୍ତି ଏ ଘଟଣା ପରେ କି ଗୁରୁତର ଯୁବକଙ୍କୁ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ଏବଂ ଏହା ସହିତ ଡ୍ୟୁଟି ସମୟରେ ଏଭଳି କାଣ୍ଡ ଘଟାଇଥିବା ପୋଲିସ କର୍ମଚାରୀଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, କେବଳ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏକମାତ୍ର ମାଧ୍ୟମ କି? ନାଇଁ, ଦେଖନ୍ତୁ ଗୋଟିଏ କଥା ଯେ ଗତକାଲି ଆମେ ଯେଉଁ ଟାଉନ ଥାନାର ଭାରପ୍ରାପ୍ତ ଅଧିକାରୀ ଅଛନ୍ତି ବୀରେନ୍ଦ୍ର ସେନାପତିଙ୍କ ସହିତ ଆମେ କଥାବାର୍ତ୍ତା ହୋଇଥିଲୁ, ତାଙ୍କ ସହିତ ଆମେ ଯୋଗାଯୋଗ ମଧ୍ୟ କରିଥିଲୁ, ସିଏ କହିଥିଲେ ଯେ ଏ ଉକ୍ତ ଘଟଣା ବାବଦରେ ସମସ୍ତ ତଥ୍ୟ ସିଏ ଯେଉଁ ମୟୂରଭଞ୍ଜ ଆରକ୍ଷୀ ଅଧିକ୍ଷକ ଅଛନ୍ତି ସ୍ମିତ ପି ପରମାରକୁ ମଧ୍ୟ ସମସ୍ତ ତଥ୍ୟ ଦେଇସାରିଛନ୍ତି ଏବଂ ଇଏ ସବୁ ଜିନିଷ ଏସ୍ପିଙ୍କ ନଜରରେ ରହିଛି। ତେବେ ଗୋଟିଏ କଥା କୁହାଯାଇପାରେ ଯେ ପୋଲିସର କହିବା କଥା, ଯେଉଁ ଆଇଆଇସି ଥିଲେ ଟାଉନ ଥାନାର ତାଙ୍କର କହିବା କଥା, ଯଦି ଯୁବକ ଜଣକ ଏଫ୍ଆଇଆର୍ ଦିଅନ୍ତି, ଯୁବକ ଜଣକ ଯଦି ଲିଖିତ ଅଭିଯୋଗ କରନ୍ତି, ତେବେ ନିଶ୍ଚିତ ଭାବରେ ଯେଉଁ କନେଷ୍ଟବଳ ବି ହୁଅନ୍ତୁ ନା କାହିଁକି, ସେ ପୋଲିସ ହୋଇପାରେ ଯାହା ହୋଇପାରେ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାରେ ମଧ୍ୟ ପଛେଇବେ ନାହିଁ ବୋଲି ଆଇଆଇସି ମଧ୍ୟ କହିଛନ୍ତି। ତେବେ ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଆମେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଥା କହିଥିଲୁ ଯେ ସେ ଜଣେ ଗରିବ ପରିବାରର ଯୁବକ, ତାଙ୍କ ପାଖରେ ଏତେ ପଇସା ନାହିଁ, କ'ଣ କରାଯିବ, ସେ ନିଶ୍ଚିତ ଭାବରେ ଯେ ଯେଉଁ ଆଇଆଇସି ଅଛନ୍ତି ସିଏ ସହାନୁଭୂତିଶୂଳକ ଭାବରେ କହିଥିଲେ ଯେ କିଛି ନହେଲେ ମୁଁ ଚେଷ୍ଟା କରୁଛି ଯାହା ବି ହେଉ ଯେମିତି ବି ହେଉ ତାଙ୍କୁ ସାହାଯ୍ୟ ପହଞ୍ଚାଇବା ପାଇଁ, ଏବଂ ସରକାରୀ ସ୍ତରରେ ମଧ୍ୟ ଯେଉଁ ସାହାଯ୍ୟ ଦେବାର ଯଦି କିଛି ରହିଛି ପ୍ରବଧାନ ରହିଛି ଆମେ ତାକୁ ବିଚାର କରୁଛୁ ଏବଂ ବିଚାର କରିକି ତାଙ୍କୁ ସାହାଯ୍ୟ କରିବାକୁ ବ୍ୟବସ୍ଥା କରୁଛୁ। ବିସ୍ମି ରଞ୍ଜନ, ଜନତା ଉପରେ ପୋଲିସର ଜୁଲମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେଭଳି ଭାବରେ ଯିଏ ଅଛନ୍ତି ଗୁରୁତର ଯିଏ ଅଛନ୍ତି ସିପୁ ଦାସ, ତାଙ୍କର କ'ଣ ଦାବି ରହୁଛି ଏବଂ ତାଙ୍କ ପରିବାର ପକ୍ଷରୁ ଏ ଘଟଣା ପରେ କ'ଣ ଦାବି ହେଉଛି? ଦେଖନ୍ତୁ, ଆମେ ଯେଉଁ ଯେଉଁ ଯୁବକ ଆହତ ଯୁବକ ଅଛନ୍ତି ଆମେ ତାଙ୍କୁ ମଧ୍ୟ ଦେଖା କରିଥିଲୁ, ତାଙ୍କ ଘରକୁ ମଧ୍ୟ ଯାଇଥିଲୁ। ତେବେ ତାଙ୍କ ଘରୁ ଗୋଟିଏ କଥା କହିବା କଥା ଯେ ତାଙ୍କର ଯେମିତି ହେଉ ଯାହା ବି ହେଉ ତାଙ୍କ ଚିକିତ୍ସା କରାଯାଇ ତାଙ୍କର ଆଖିକୁ ଯେମିତି ଭାବରେ ସମ୍ପୂର୍ଣ୍ଣ ଠିକ୍ କରିଦିଆଯାଉ, ଏବଂ ତାଙ୍କର ଗୋଟିଏ ଦାବି ରହୁଛି ଯେ ଆଗାମୀ ଦିନରେ ଯେମିତି ପୋଲିସର ଜୁଲୁମ ପ୍ରହାରରେ କିମ୍ବା ପୋଲିସର ଜୁଲୁମରେ ଯେମିତି କୌଣସି ଯୁବକ ବା କୌଣସି ବ୍ୟକ୍ତିଙ୍କର ଯେମିତି କ୍ଷତି ନ ହେଉ ତା ପ୍ରତି ମଧ୍ୟ ଦାବି ରଖିଛନ୍ତି ସିଏ। ଏବଂ ଆଉ ଗୋଟିଏ କଥା ରଖୁଛନ୍ତି, ଯେମିତି ବି ହେଉ ତାଙ୍କର ଯେହେତୁ ବହୁତ ଗରିବ ପରିବାରର ସିଏ ଜଣେ ଯୁବକ, ତାଙ୍କ ପାଖରେ ପଇସାପତ୍ରର ଅଭାବ ଅଛି, ସିଏ ବାହାରେ କାର୍ଯ୍ୟ କରୁଥିଲେ ଏବଂ କାର୍ଯ୍ୟରୁ ବର୍ତ୍ତମାନ ସିଏ ଚାକିରି ଛାଡ଼ିକି ଆସିକି ଘରେ ବସିଛନ୍ତି ଯେଉଁ ବର୍ତ୍ତମାନ ଲକଡାଉନ ସମୟରେ, ତେଣୁକରି ସିଏ ଗୋଟିଏ ପକ୍ଷରେ କହି ରଖୁଛନ୍ତି ଯେ ତାଙ୍କୁ ଯେମିତି ହେଉ ଚିକିତ୍ସାର ଆର୍ଥିକ ସହାୟତା ତାଙ୍କୁ ଯେପରି ଭାବରେ ହେଉ ପୋଲିସ ତରଫରୁ ମିଳୁ, ଏବଂ ଯେଉଁ ଦୃଢ଼ ଯେଉଁ ଯେଉଁ ଯୁବକ ଅଛନ୍ତି ଯେଉଁ ପୋଲିସ କନେଷ୍ଟବଳ ଅଛନ୍ତି ଯେଉଁ ତାଙ୍କୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେ ଆଜି ଅଭିଯୋଗ ମଧ୍ୟ କହିଛନ୍ତି। ନିହାତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ କି ଏସ୍ପି ତା ଉପରେ କ'ଣ ଅଧିକା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣ ସମସ୍ତ ସୂଚନା ପାଇଁ। ଇଏ ଥିଲେ ବାରିପଦାର ଆମ ପ୍ରତିନିଧି ରଞ୍ଜନ ଦାସ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ମାସ୍କ ଏବଂ ହେଲମେଟ୍ ଚେକିଂ କରୁଥିବା ସମୟରେ ପୋଲିସର ଜୁଲମ ଦେଖିବାକୁ ମିଳୁଛି, ସାଧାରଣ ଜନତାଙ୍କ ଉପରେ ପୋଲିସର ଯେଉଁ ଜୁଲମ ଦେଖିବାକୁ ମିଳୁଛି, ସବୁଠାରୁ ବଡ଼ କଥା ହେଉଛି କନଷ୍ଟେବଳଙ୍କ ଠେଙ୍ଗାମାଡ଼ରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି ଏବଂ ସେ ତାଙ୍କ ନାଁ ଯାହା ରହିଛି କି ସିପୁ ଦାସ, ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି। କେଉଁଠି ନା କେଉଁଠି ଏ ଘଟଣା କେବଳ ଗୋଟିଏ ଦୁଇଟି ସ୍ଥାନରେ ଏଭଳି ଘଟଣା ମଧ୍ୟ ଆମେ ଆଗରୁ ବାରମ୍ବାର ଦେଖିଛେ, କିନ୍ତୁ କେଉଁଠି ନା କେଉଁଠି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ପୋଲିସ କ'ଣ ପାଇଁ ଏଭଳି ଜୁଲମ କରୁଛି, କ'ଣ ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଆଗାମୀ ଦିନରେ ଏ ଉପରେ କ'ଣ ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ସମୟ ସରିଛି, ନ୍ୟୁଜ୍ ରୁମ୍ ଲାଇଭ୍ କ୍ରିଏଟ୍ ରଖୁଛି, ନମସ୍କାର।